ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଲାଗିବାକୁ ଯାଉଛି ଚଳିତ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରାୟ 130 ବର୍ଷ ପରେ ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତୁଳା ରାଶି ଓ ସ୍ୱାତି ନକ୍ଷତ୍ରରେ ଲାଗିଥିବା ଏ ଚନ୍ଦ୍ରଗ୍ରହଣ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଓ ପୁନେ ଭଳି ସହରରେ ଚନ୍ଦ୍ରଗ୍ରହଣ ଦେଖାଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସୁଭାଷ ମିଶ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ଆଜି ରାତି 8ଟା 45 ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ରାତି 1ଟାରେ ସରିବ। 8ଟା 45ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିବା ବେଳେ 10ଟା 53ରେ ପୂର୍ଣ୍ଣଗ୍ରାସ ହେବ। ରାତି 1ଟାରେ ଶେଷ ହେବ। ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ସମୟ ଅବଧି 4 ଘଣ୍ଟା 15 ମିନିଟ୍ 34 ସେକେଣ୍ଡ ରହିବ। ଭାରତ ସହିତ ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ହିନ୍ଦ ମହାସାଗର ଏବଂ ଆଣ୍ଟାର୍କଟିକାରେ ଏହାର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ସୂଚନା ଯେ, ଆଜି ଲାଗୁଥିବା ଚନ୍ଦ୍ରଗ୍ରହଣ ଏକ ଉପଛାୟା ଚନ୍ଦ୍ରଗ୍ରହଣ। ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିଥାଏ। ଅନେକ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରି ବାହାରି ଯାଇଥାଏ। ଏହି ସମୟରେ ଚନ୍ଦ୍ର ଧୂଆଁଳିଆ ଦେଖାଯାଏ। ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଉପଛାୟା ଚନ୍ଦ୍ରଗ୍ରହଣ ଧାର୍ମିକ ମହତ୍ତ୍ୱ ନଥିବାରୁ ଏଥିରେ କୌଣସି ନିୟମ ପାଳନ କରାଯାଏ ନାହିଁ।